ଆଜି ଆମେ କ'ଣ ଜୀବଜନ୍ତୁଙ୍କର ଯତ୍ନ ନେବା ଆବଶ୍ୟକ କାହିଁକି, ଆମେ କ'ଣ ପାଇଁ ଜୀବଜନ୍ତୁଙ୍କର ଯତ୍ନ ନେବା? ଯତ୍ନ ନେବା ମାନେ ତାଙ୍କର କେୟାର କରିବା, ତାଙ୍କ କେମିତି ସେ ଭଲ ରହିବେ, କେମିତି ଭଲ ସେମାନେ ଖାଇବେ, ସେଇଟା ଆମେ ସେଇଟା କ'ଣ କହନ୍ତି? ଯତ୍ନ ନେବା। ଯେମିତି ମୁଁ ତୁମ ଯତ୍ନ ନେଉଛି, ହେଲା ସେଇଭଳିଆ। ଫାର୍ଷ୍ଟ ଆମେ କ'ଣ କରିବା? ଆମର ଜଙ୍ଗଲ, ଗଛଲତା ଆଉ ଜୀବଜନ୍ତୁଙ୍କ ପାଇଁ ଆମର ଜଙ୍ଗଲଟା ସୃଷ୍ଟି ହଉଛି। ଜଙ୍ଗଲଟା ଆମର କେମିତି ସୃଷ୍ଟି ହଉଛି? ବିଭିନ୍ନ ପ୍ରକାର ଗଛଲତା ଓ ଜୀବଜନ୍ତୁଙ୍କ ପାଇଁ ଆମର ଜଙ୍ଗଲଟା ସୃଷ୍ଟି ହଉଛି। ଯଦି ଆମେ ଗଛଲତା କି ଜୀବଜନ୍ତୁଙ୍କର ଆମେ ଯଦି ଯତ୍ନ ନ ନେବା, ତ ଆମର ଜଙ୍ଗଲ କଣ ହେଇଯିବ? ଧ୍ୱଂସ ହେଇଯିବ। କଣ ହେଇଯିବ? ଧ୍ୱଂସ ହେଇଯିବ। ତେଣୁ ଯଦି ଗଛଲତା ଜୀବଜନ୍ତୁ ଯଦି ଆମର ଲୋପ ପାଇଯାନ୍ତି, କଣ ହେଇଯିବେ? ଲୋପ ପାଇଯିବେ। ଯଦି ଆମର ଲୋପ ପାଇବା ମାନେ କଣ? ମାନେ ସରିଯିବ, ଆଉ ସେଟା କେବେ ବି ଆସିବ ନାହିଁ, ଲୋପ ପାଇଯିବ। ତ ସେଟା ସେଥିରେ ଆମର କଣ ହବ? ଜଙ୍ଗଲ ଆମର ଧ୍ୱଂସ ହେଇଯିବ। ତ ଜଙ୍ଗଲ ଆମର ଧ୍ୱଂସ ହେଲେ ଆମର ବହୁତ କ୍ଷତି ହବ। ଧର ମୁଁ ଲୋପ ପାଇବା ମାନେ, ଧର ମୁଁ କହିଲି ଗୋଟେ ଗଛ ଲତା ଭିତରୁ ଗୋଟେ ଆମ୍ବ ଗଛ ଲୋପ ପାଇଗଲା, କଣ ହେଲା? ଲୋପ ଆମ୍ବ ଗଛ ଆମର ଲୋପ ପାଇଗଲା, ତ ଆମେ ଆମ୍ବ ଖାଇବାକୁ ପାଇବା କି? ପାଇବାନି। ସେମିତି ଜୀବଜନ୍ତୁଙ୍କ ଭିତରେ ଗୋଟେ ମୁଁ କହିଲି କାଉ ହେଲା, କାଉ, ଶାଗୁଣା, ଚିଲ, ଏମିତି ସବୁ, ସେମାନେ ସବୁ ଆମର କଣ କରନ୍ତି? ପରିବେଶକୁ ପରିଷ୍କାର ରଖନ୍ତି। ଯେଉଁମାନେ ପଶୁପକ୍ଷୀ ସବୁ ମରିଯାଆନ୍ତି, ସେମାନେ ସବୁ ଖାଇକି ସଫା କରିଦିଅନ୍ତି, ଯାହାଫଳରେ ଆମ ପରିବେଶ ଦୂଷିତ ହୁଏ ନାହିଁ। ଯଦି ଏମାନେ ଯଦି ଲୋପ ପାଇଯିବେ, ମାନେ ଏମାନଙ୍କର ବଂଶ ପୁରା ସରିଯିବ, ତ ଆମେ କଣ ହବ? ତ ଆଉ ପରିବେଶ ଦୂଷିତ ସେ ରହିବ, ଆଉ ପରିବେଶ ସଫା ହେବ କି? ତ ହବ ନାହିଁ। ଆଉ ଯଦି ଆମର ଏମାନେ କଣ କରନ୍ତି? ଗଛଲତା ଆଉ ଆମର ଜୀବଜନ୍ତୁ ଆମର ଆଉ ସବୁ କଣ କରନ୍ତି? ଜଙ୍ଗଲ ରକ୍ଷା କରନ୍ତି। କଣ କରନ୍ତି? ଜଙ୍ଗଲକୁ ସେମାନେ ରକ୍ଷା କରନ୍ତି ଆଉ ଆମର ବି ଉପକାର କରନ୍ତି, କାହିଁକିନା ଆମେ ଜଙ୍ଗଲରୁ ବହୁତ ମୂଲ୍ୟବାନ ଜିନିଷ ପାଇଥାଉ ଆଉ ପ୍ରାଣୀମାନଙ୍କ ଠାରୁ ବି ଆମେ ବହୁତ ମୂଲ୍ୟବାନ ଜିନିଷ ଆମେ ପାଇଥାଉ। ଯଦି ଏମାନଙ୍କ ଯଦି ଆମେ ଯତ୍ନ ନ ନେବା, ତାହେଲେ ଏମାନେ ଲୋପ ପାଇଯିବେ। ହେଲା, ଯଦି ଏମାନଙ୍କ ଆମେ ଯତ୍ନ ନ ନେବା, ତାହେଲେ ଏମାନେ ଲୋପ ପାଇଯିବେ। ଆମେ ଗୋଟେ ଗଛର ଯତ୍ନ ନ ନେବା, ଜଙ୍ଗଲର ଯତ୍ନ ନ ନେବା, ତ ପଶୁ ପକ୍ଷୀ ମାନଙ୍କର ଯତ୍ନ ନ ନେବା, ତ ଏମାନେ କଣ ହେଇଯିବ? ଲୋପ ପାଇଯିବେ। ଯେମିତି ତମେ ଗୋଟେ ଘରେ ଗୋଟେ ଗାଈ ରଖିଛ, ତା ପାଇଁ ତମେ କଣ କରୁଛ? ଗୁହାଳ ଘର କରୁଛ, ତାକୁ ତମେ ଠିକ ସମୟରେ ଖାଇତେ ଦଉଛ, ତାକୁ ଦେହ ଖରାପ ହେଲେ ତାର ଯତ୍ନ ନଉଛ। ତମେ ଯଦି ଯତ୍ନ ନ ନେବ, ସେ ତାର ସୁରକ୍ଷା ହେବ କି? ରହିବ ନାହିଁ। ତ ଏମାନଙ୍କ ସୁରକ୍ଷା ନିମନ୍ତେ ବିଭିନ୍ନ ସ୍ଥାନରେ ଅଭୟାରଣ୍ୟ ସୃଷ୍ଟି କରାଯାଇଛି। ଅଭୟାରଣ୍ୟ ମାନେ ଏଠି କଣ ସବୁ? ତୁ ଯାଇଛୁ କେବେ ଅଭୟାରଣ୍ୟ? ଯାଇନୁ? ନନ୍ଦନକାନନ ଯାଇନୁ? ସେସବୁ କଣ ଥାନ୍ତି? ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଥାନ୍ତି। ତ ସେମାନଙ୍କ ସବୁ ଲୋକ ଥାନ୍ତି, ସେମାନଙ୍କୁ ଯତ୍ନ ନିଅନ୍ତି, ସେମାନଙ୍କର ସ୍ୱତନ୍ତ୍ର ଘର କରିଥାନ୍ତି, ଠିକ ସମୟ ସେମାନେ ଖାଇବାକୁ ଦେଇଥାନ୍ତି। ହେଲା, ଯଦି ଏମାନଙ୍କ ଯଦି ଆମେ ଯତ୍ନ ନ ନେବା, ତ ଆମେ ପରିବେଶ କଣ ହେଇଯିବ? ଯଦି ପରିବେଶ ଦୂଷିତ ତ ହବ। ପ୍ରାକୃତିକ ପରିବେଶରେ ରହୁଥିବା ପ୍ରାଣୀମାନଙ୍କ ସଂଖ୍ୟା ଧୀରେ ଧୀରେ କମି ଚାଲିଛି। ସେମାନଙ୍କ ଯତ୍ନ ନେଲେ, ସୁରକ୍ଷା ନ ନେଲେ ସେମାନଙ୍କର ବଂଶ ଲୋପ ପାଇଯିବ, ଆଉ ସେମାନଙ୍କର ବଂଶ ଲୋପ ପାଇଗଲେ ଆମେ ମାନେ ବଞ୍ଚିବା ପାଇଁ ବହୁତ କଷ୍ଟ ହବ।